ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନୂଆ ସକାଳ ଆସର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗ ନେଇ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାର୍ତ୍ତା ପରିବେଷଣ କରିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ବିପଦ ଉପରେ ବିପଦ ଆସୁଛି। ପ୍ରସଙ୍ଗର ଶୀର୍ଷକ ହେଲା ବିପଦ ଉପରେ ବିପଦ ଆସୁଛି। ଆଜି ଆମେ ଭାବୁଛୁ ଗୋଟେ ସୁରକ୍ଷିତ ସମାଜରେ ଅଛୁ ବୋଲିକି, କିନ୍ତୁ କେହି ସୁରକ୍ଷିତ ନୁହନ୍ତି, କେହି ସୁରକ୍ଷିତ ନୁହନ୍ତି। ଯେଉଁ ସରକାର ବା ଯେଉଁ ନେତାମାନେ ବିନା ବଡିଗାର୍ଡରେ ବାହାରକୁ ଯାଉନାହାନ୍ତି ସେମାନେ କହୁଛନ୍ତି ଆମେ ତୁମକୁ ସୁରକ୍ଷା ଦେବା ବୋଲି। ଯେଉଁମାନେ ନିଜର ଟ୍ରିଟମେଣ୍ଟ ପାଇଁ ବିଦେଶକୁ ଯାଉଛନ୍ତି, ଭଲ ଡକ୍ଟର ପାଖକୁ ଯାଉଛନ୍ତି, ଆମ ପାଇଁ ସ୍ଥାନୀୟ ଟ୍ରିଟମେଣ୍ଟ ଦେଉଛନ୍ତି, ତୁମ ପାଇଁ ଭଲ ସୁବିଧା କରାଯାଇଛି। ବିପଦ ଆଗକୁ ଦେଖିବେ, କାରଣ ଏବେ କରୋନା କାଳ ଆସିଲା ପରେ ଲୋକମାନଙ୍କ ଚାକିରି ନାହିଁ, ଖାଇବା ପାଇଁ ନାହିଁ, ଲୋକମାନେ କଷ୍ଟରେ ଅଛନ୍ତି। ଯେ ପ୍ରକାର ଭ୍ରଷ୍ଟ କାର୍ଯ୍ୟ, ଦୁର୍ନୀତିଯୁକ୍ତ କାର୍ଯ୍ୟ କରିବା ପାଇଁ ପଛେଇବେ ନାହିଁ, ସେମାନେ ଆଜି ପାଇଁ ଚିନ୍ତା କରିବେ। ଆଉ ଆମ ମୁଣ୍ଡ ଉପରେ ତ ଯୁଦ୍ଧର ଗୋଟେ ଭୟଟା ଅଛି। ଆଗାମୀ ସମୟ ଦେଖିବେ, ବର୍ତ୍ତମାନ ଯେଉଁ ଚାଲିଛି ୟୁକ୍ରେନ୍ର ଅବସ୍ଥା ଦେଖନ୍ତୁ, ରୁଷିଆର ଅବସ୍ଥା ଦେଖନ୍ତୁ, କେହି କାହା କଥା ଚିନ୍ତା କରୁନାହାନ୍ତି। ୟୁକ୍ରେନ୍ର ଅବସ୍ଥା ଦେଖନ୍ତୁ, ତଳି ତଳାନ୍ତ ହେଇଗଲାଣି, ପୁରା ଦେଶଟା ପୁରା ସମତଳ ଭୂମି ହେଇଗଲାଣି, ଅନେକ ମୃତ୍ୟୁ ଭୋଗ କଲେଣି, ହାହାକାର କରୁଛନ୍ତି, କ୍ରନ୍ଦନ କରୁଛନ୍ତି, କେହି ଶୁଣିବା ପାଇଁ ନାହିଁ। ଏଇଟା ଗୋଟେ ଡିପ୍ଲୋମେସିର ବିଷୟ ହେଇଗଲାଣି, ମାନବିକତା ବିହୀନ ବିଜ୍ଞାନ ଏଇଟା। ଆମେ ବିଜ୍ଞାନକୁ ବହୁତ ଆଗକୁ ନେଲୁ, କିନ୍ତୁ ମାନବିକତା ମହରେଇ ଦେଇଛୁ। ଏଇଟା ସବୁଠୁ ବଡ଼ ବିଷୟ, ସାଇନ୍ସ ୱିଦାଉଟ୍ ହ୍ୟୁମାନିଟି। ଦିନକୁ ଦିନ ପରିସ୍ଥିତି ଆହୁରି ଭୟଙ୍କର ହେବାକୁ ଯାଉଛି। ଆଜିର ପ୍ରସଙ୍ଗ ହେଉଛି କ'ଣ? ବିପଦ ଉପରେ ବିପଦ ଆସୁଛି। ମସ୍ତ ଦୟାକରି ଖୋଲନ୍ତୁ ଜିହିଜିକାଲ, ତାର 7:25-26 ଲେଖାଯାଉଛି, ବିନାଶ ଆସୁଅଛି, ସେମାନେ ଶାନ୍ତି ଅନ୍ୱେଷଣ କରିବେ ପୁଣି କିଛି ପାଇବେ ନାହିଁ, ବିପଦ ଉପରେ ବିପଦ ଘଟିବ ଓ ଜନରବ ଉପରେ ଜନରବ ହେବ, ତହିଁରେ ସେମାନେ ଭବିଷ୍ୟତ ବକ୍ତାମାନଙ୍କ ନିକଟରେ ଦର୍ଶନ ଚେଷ୍ଟା କରିବେ, ମାତ୍ର ଯାଜକର ବ୍ୟବସ୍ଥା, ଜ୍ଞାନ ଓ ପ୍ରାଚୀନ ଲୋକମାନଙ୍କ ପରାମର୍ଶ ଲୋପ ପାଇବ। ଗୋଟେ ଟାଇମ୍ ଆସୁଛି, ଲୋକମାନେ ମନ୍ତ୍ରଣା ପାଇବା ପାଇଁ ଯିବେ। କ'ଣ ହେବା ପାଇଁ ଯାଉଛି ଆଗକୁ, ଆଗକୁ କ'ଣ ହେବ, କାହାର ପ୍ରେଡିକ୍ସନ କାମକୁ ଦେବ ନାହିଁ, ଗୋଟେ ଟାଇମ୍ ଆସୁଛି। କ'ଣ ଲେଖାଯାଉଛି? ବିନାଶ ଆସୁଛି, ବିପଦ ଉପରେ ବିପଦ ଆସୁଛି। ଆପଣ ଆଉ ମୁଁ ଆମେ ଏ ପ୍ରକାର ଏକ ସମୟରେ ବସବାସ କରୁଛୁ ଯେଉଁଠି ସୁରକ୍ଷାର ନାଁ ଗନ୍ଧ ମଧ୍ୟ ନାହିଁ। ସୁରକ୍ଷା ବିଷୟରେ ଆପଣ କିଛି କହିପାରିବେ ନାହିଁ। ଆଗକୁ ଆଗକୁ ଆହୁରି ଭୟଙ୍କର ଦିନ ଗୁଡ଼ାକ ଆମେ ଦେଖିବା ପାଇଁ ଯାଉଛୁ, ସାମ୍ନା କରିବା ପାଇଁ ଯାଉଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଯେତେ ପାଖେଇ ଆସୁଥିବ, ପରିସ୍ଥିତି ସେତେ ଜଟିଳ ହେଇଯାଉଥିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଯେତେ ସନ୍ନିକଟ ହେଉଥିବ, ପରିସ୍ଥିତି ଆହୁରି ଭୟଙ୍କର ହେଉଥିବ। ପ୍ରିୟ ବନ୍ଧୁ, ଆପଣ ମସ୍ତ ଖୋଲନ୍ତୁ ଲୁକ ଏକୋଇଶ ପର୍ବର କିଛି ଅଂଶ ପଢ଼ିବା ପାଇଁ ଚାହେଁ। 9 ତାପରେ 11 ପଢ଼ିବି। ମାତ୍ର ତୁମେମାନେ ଯେତେବେଳେ ଯୁଦ୍ଧ ଓ ବିପ୍ଳବର ବିଷୟ ଶୁଣିବ ସେତେବେଳେ ତ୍ରାସଯୁକ୍ତ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ପ୍ରଥମରେ ଘଟିବ କିନ୍ତୁ ତତ୍କ୍ଷଣାତ୍ ଯୁଗାନ୍ତ ହେବ ନାହିଁ। ମାନେ ଅବି ଆମେ ଦେଖୁଛୁ ଯେଉଁ ଯୁଦ୍ଧର ଆଉ ବିପ୍ଳବର ଜନ୍ମ, ଏବେ ଯୁଦ୍ଧ ଚାଲିଛି, ବିପ୍ଳବ ଚାଲିବ। ବିପ୍ଳବ କାହିଁକି ଚାଲିବ? ଲୋକମାନଙ୍କ ଚାକିରି ପଳେଇଲା, ଦରଦାମ ବୃଦ୍ଧି ହେଉଛି, ଲୋକମାନଙ୍କ ପଇସା ଧରିକି ପଳାଉଛି, ଲୋକ ବିପ୍ଳବ କରିବେ। ଦେଶ ଗୁଡ଼ାକର ଅନେକ ବିପ୍ଳବ ଦେଖାଯାଇଥାନ୍ତା। ଏ କରୋନା ସକାଶେ ସରକାର କ'ଣ କରିଛନ୍ତି? ସବୁ ବିପ୍ଳବକୁ ବନ୍ଦ କରିଛି। ଚାଷୀମାନଙ୍କ ବିପ୍ଳବ, ମହିଳାମାନଙ୍କ ବିପ୍ଳବ, ଛାତ୍ରମାନଙ୍କ ବିପ୍ଳବ, ଶ୍ରମିକ ସବୁ ବିପ୍ଳବ ବନ୍ଦ। ଦେଖିବେ ଆଗାମୀ ସମୟରେ ଏ ଯୁଦ୍ଧ ଆଉ ବିପ୍ଳବ ଦେଖାଯିବ, ଲୋକମାନଙ୍କର ଆର୍ଥିକ ସ୍ଥିତି ଖରାପ ହେବ, ଦେଶରେ ଆହୁରି ଭୟଙ୍କର ରୂପ ଆପଣ ଦେଖିବେ, ବିଶ୍ୱର ରୂପ ଆହୁରି ଭୟଙ୍କର ହେବା ପାଇଁ ଆଗକୁ ଯାଉଛି। ତାପରେ ଲେଖାଯାଉଛି 10 ତତ୍ପରେ ସେ ସେମାନେ କହିଲେ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ। ଏବେ ଦେଶରେ ରାଜନୀତି କେମିତି ହେବ? ଜାତିକି ନେଇ ହେବ, ଧର୍ମକୁ ନେଇ ହେବ, ସମ୍ପ୍ରଦାୟକୁ ନେଇ ହେବ। ଯଦି ସରକାର ଚଳାଇବାର ଅଛି, ୟାଠାରୁ ଭଲ ଆହୁରି ବିଜନେସ୍ କିଛି ନାହିଁ, କାରଣ ଦେଖାଇବା ପାଇଁ କିଛି ନାହିଁ।
ଲୋକମାନଙ୍କ ପାଖରେ ଆମେ ଏଇଟା କରିଛୁ ବୋଲି କହିବା ପାଇଁ କିଛି ନାହିଁ, କେବଳ ଜାତି ଜାତି ମଧ୍ୟରେ, ଧର୍ମ ଧର୍ମ ମଧ୍ୟରେ ଗଣ୍ଡଗୋଳ ଲଗାଇ ଦିଅ, ଆରାମରେ ତୁମେ ସରକାର ଗଠନ କରିପାରିବ। ଏ ପ୍ରକାର ଗୋଟେ ପରିସ୍ଥିତି ଦିନମାନଙ୍କୁ ଆମେ ଦେଖୁଛୁ। ମୁଁ କାହାକୁ ଇଙ୍ଗିତ କରି କହୁନାହିଁ, ଏଇଟା ଓପେନ୍ ସିକ୍ରେଟ ଅଟେ, ଆମେ ସବୁ ଜାଣିଛୁ। ଆଗାମୀ ସମୟରେ ପରିସ୍ଥିତି ଆହୁରି ଭୟଙ୍କର ହେବା ପାଇଁ ଯାଉଛି। ତାପରେ କ'ଣ ଲେଖାଯାଉଛି, ଆଉ ମହାଭୂମିକମ୍ପ ଓ ସ୍ଥାନେ ସ୍ଥାନେ ମହାମାରୀ ଓ ଦୁର୍ଭିକ୍ଷ ହେବ। ପୁଣି ଆକାଶର ଭୟଙ୍କର ଦୃଶ୍ୟ ଓ ମହାମା ଲକ୍ଷଣ ଦେଖାଯିବ। କ'ଣ ହେବା ପାଇଁ ଯାଉଛି ଆଗକୁ ଦେଖନ୍ତୁ, ବିପଦ ଉପରେ ବିପଦ ଆସୁଛି, ଗୋଟେ ବିପଦ ନୁହେଁ, ଏଇ ବିପଦ ନ ଯାଉଣୁ ଆଉ ଗୋଟେ ବିପଦ। ଦେଖନ୍ତୁ କରୋନା ଯାଇ ନାହିଁ, ସେଠାରେ ଯୁଦ୍ଧ ଆରମ୍ଭ ହେଇଗଲାଣି। କରୋନାରେ ଯେତେ ଲୋକ ମରିନାହାନ୍ତି, ଅନାହାରରେ ସେତେ ଲୋକ ମରିବେ, ବେରୋଜଗାରରେ ଲୋକ ମରିବେ, ଡିପ୍ରେସନରେ ଲୋକ ମରିବେ, କାରଣ ନାହିଁ ଘର ଚଳାଇବା ଲୋକ ନାହିଁ। କାହା ଘରେ ବାପା ଚାଲିଯାଇଛି, କାହା ଘରେ ମା ଚାଲିଯାଇଛି, କାହା ଘରେ ବାପା ମା ଚାଲିଯାଇଛନ୍ତି, କାଲି ଛୁଆମାନେ ଅଛନ୍ତି, କାହା ଘରେ ବାପା ମା ବୟସ୍କ ଲୋକ ଅଛନ୍ତି, ଛୁଆମାନେ ଚାଲିଯାଇଛନ୍ତି, ଅନେକ ଲୋକ ଡିପ୍ରେସନରେ ଯାଇଛନ୍ତି। ମାନେ କରୋନା ପରବର୍ତ୍ତୀ ପରିସ୍ଥିତି ଭୟଙ୍କର ଅଟେ, ତାହା ବୁଝିବା ପାଇଁ କେହି ନାହାନ୍ତି। ଲୋକମାନେ ଗୋଟେ ଭୟଙ୍କର ମାନସିକ ବେଦନା ଦେଇକି ଯାଉଛନ୍ତି। ଆଗାମୀ ସମୟ ଦେଖିବେ ଆହୁରି ଅତି ଭୟଙ୍କର ଜଟିଳ ହେବା ପାଇଁ ଯାଉଛି। ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରିବେ, ମହାମାରୀ ଆସୁଛି, ଦୁର୍ଭିକ୍ଷ ଆସିବ, ଆକାଶମଣ୍ଡଳରେ ଭୟଙ୍କର ଭୟଙ୍କର ଲକ୍ଷଣ ଦେଖାଯିବ। ଏ ପ୍ରକାର ପରିସ୍ଥିତି ଶେଷ ନୁହେଁ, ତାପରେ ଆଗକୁ ଆହୁରି ଲେଖାଯାଉଛି। ଦେଖିବେ ଲୁକ 21 ପର୍ବ ତାର 25 ପଦ, ପୁଣି ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ରମାଳାର ଲକ୍ଷଣ ଦେଖାଯିବ, ଆଉ ପୃଥିବୀର ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ, ସମୁଦ୍ର ଓ ତରଙ୍ଗର ତର୍ଜନ ଗର୍ଜନ ହେତୁ ସେମାନେ ହତବୁଦ୍ଧି ହେବେ। ଏପଟେ ପୃଥିବୀର ସମସ୍ୟା, ଇଆଡ଼େ ସମୁଦ୍ରର ସମସ୍ୟା। ପୃଥିବୀରେ ଭୂମିକମ୍ପ, ମହାମାରୀ, ସେଠି ସୁନାମି ଦେଖାଯାଉଥିବ, ସେଠି ନାନା ପ୍ରକାର ତାଣ୍ଡବ ଲୀଳା ଦେଖାଯାଉଥିବ। ଆଗକୁ ଦେଖନ୍ତୁ, ଏ ପରିସ୍ଥିତି ଅତି ଜଟିଳ ହେବ, ବିପଦ ଉପରେ ବିପଦ ଆସୁଛି। ପୃଥିବୀ ସୁରକ୍ଷିତ ନାହିଁ, କୌଣସି ଦେଶ ସୁରକ୍ଷିତ ନାହିଁ। ଆଗ ଆମେ ଭାବୁଥିଲୁ ନାହିଁ ଅମକ ଦେଶ ଅସୁରକ୍ଷିତ, ସେଇ ଦେଶ ଅସୁରକ୍ଷିତ, ଯେଉଁମାନେ ଦେଶ ଛାଡ଼ି ବାହାରକୁ ପଳାଇ ସୁରକ୍ଷା ବୋଲି ସେମାନେ ଆସିବି ପାରୁନାହାନ୍ତି, କିନ୍ତୁ ଦେଶର ପଇସା ପତ୍ର ଖାଇ ପଳାଇଛନ୍ତି, ଆସିବି ପାରିବେନି ସେମାନେ, ସେଇଠି ସୁରକ୍ଷା ବୋଲି ପଳାଇ ସୁରକ୍ଷା ନାହିଁ। ପୃଥିବୀର କୌଣସି ସ୍ଥାନ ସୁରକ୍ଷିତ ନୁହେଁ, ଆମେ ଗୋଟେ ଅସୁରକ୍ଷାର ବାତାବରଣ ମଧ୍ୟରେ ବସବାସ କରୁଛୁ। ବିପଦ ଉପରେ ବିପଦ ଆସୁଛି, କେହି ବଞ୍ଚାଇ ପାରିବ ନାହିଁ, କେହି ନାହିଁ, କେହି କୁ ମନ୍ତ୍ରଜ୍ଞ ନାହିଁ, କୁ ମନ୍ତ୍ରୀ ନାହିଁ, କୁ ଭାବବାଦୀ ନାହିଁ, କେହି ନାହିଁ। ପରିସ୍ଥିତି ଭୟଙ୍କର ହେବା ପାଇଁ ଯାଉଛି, ଏଇଟା ଆମକୁ ବୁଝି ରଖିବା ଦରକାର। ତାପରେ କ'ଣ ଲେଖାଯାଉ 24 ପଦରେ, ଜଗତ ଉପରେ ଆସୁଥିବା ଘଟଣା ସବୁକୁ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ, କାରଣ ଆକାଶ ମଣ୍ଡଳ ଶକ୍ତି ସମୂହ ବିଚଳିତ ହେବ। ଇଆଡ଼େ ସମୁଦ୍ର, ଇଆଡ଼େ ଆକାଶ ମଣ୍ଡଳ, ପରିସ୍ଥିତି ଅତି ଭୟଙ୍କର ଦେଖନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ସୁସମାଚାର ଅଛି, ତାହା ମୁଁ କହିବା ପାଇଁ ଚାହେଁ। ବିପଦ ଉପରେ ବିପଦ ଆସୁଛି, କିନ୍ତୁ ଆପଣଙ୍କ ପାଇଁ ଗୋଟେ ଭଲ ସମୟ। କ'ଣ ଲେଖାଯାଉଛି, ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବା ଦେଖିବେ। କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ ତୁମେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର, ମସ୍ତକ ଉତ୍ତୋଳନ କର, ଯେଣୁ ତୁମମାନଙ୍କର ମୁକ୍ତି ସନ୍ନିକଟ। ତଳେ ଲୋକ ମୁକ୍ତ ହୋଇ ପଳାଇବେ, କେଉଁମାନେ ଜଣେ ଖ୍ରୀଷ୍ଟଙ୍କର ଅପେକ୍ଷାରେ ଅଛନ୍ତି, ଉଦ୍ଧାର ପ୍ରାପ୍ତ ହେଲେ, ପବିତ୍ର ଜୀବନ କାଟିଲେ, ଅପେକ୍ଷାରେ ରହିଲେ। ପୃଥିବୀର ପରିସ୍ଥିତି ଆହୁରି ଭୟଙ୍କର ହେବା ପାଇଁ ଯାଉଛି, ଜଣେ ଖ୍ରୀଷ୍ଟଙ୍କର ଅପେକ୍ଷାରେ ଅଛନ୍ତି, ଉଦ୍ଧାର ପ୍ରାପ୍ତ ହେଇଛନ୍ତି। ବନ୍ଧୁ ପ୍ରସ୍ତୁତ ହୁଅନ୍ତୁ, ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚନ୍ତୁ, ନିମ୍ନ ଦୃଷ୍ଟି କରନ୍ତୁ ନାହିଁ। ପୃଥିବୀରେ କ'ଣ ଘଟୁଛି ବଡ଼ ବିଷୟ ନୁହେଁ, ଆପଣ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। କୌଣସି ମୁହୂର୍ତ୍ତରେ ପ୍ରଭୁଙ୍କର ଆଗମନ ହେଇପାରେ, ଆପଣ ପ୍ରସ୍ତୁତ ହୁଅନ୍ତୁ, କାରଣ ଜଗତର ପରିସ୍ଥିତି ଭୟଙ୍କର, ବିପଦ ଉପରେ ବିପଦ ଆସୁଛି। କିନ୍ତୁ ଆପଣଙ୍କ ପାଇଁ ସୁସମାଚାର କ'ଣ ଅଟେ, ଯେ ସୁ ମେଘମାଳାରେ ଆପଣଙ୍କୁ ନୀତ କରି ନେବା ପାଇଁ ଆସୁଛନ୍ତି। ପ୍ରଭୁଙ୍କ ନାମ ସ୍ତୁତି ହେଉ, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ ଜଗତରେ ବିପଦ ଉପରେ ବିପଦ ଆସୁଛି, କିନ୍ତୁ ଖ୍ରୀଷ୍ଟାଶ୍ରିତ ସାଧୁଭକ୍ତମାନେ ଉଦ୍ଧାର ପ୍ରାପ୍ତ ହୋଇ ଜଣେ ପବିତ୍ର ଜୀବନ କାଟୁଛନ୍ତି, ସେମାନଙ୍କ ପାଇଁ ଉତ୍ତମ ଖବର କ'ଣ, ଯେ ସେମାନେ ମେଘମାଳାକୁ ନୀତ ହେବେ। ଧନ୍ୟବାଦ ଦେଉଛି ଏହି ଏସ୍ୟୁରାନ୍ସ ପାଇଁ, ଆଦର ମହିମା ଆପଣଙ୍କର ହେଉ, ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।